ମୁଁ ହେଉଛି କାହ୍ନୁଚରଣ ନନ୍ଦ, ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ର ପ୍ରେସିଡେଣ୍ଟ, ରାଜ୍ୟ ସଭାପତି। ଆଜି ଆମେ ଦୁଇ ଦଫା ଦାବି ନେଇ ଏଠି ଗଣଧାରଣା ଦେଇଛୁ। ତାର ମୁଖ୍ୟ ଦାବି ହେଲା ଯେ ସାମ୍ବାଦିକଙ୍କୁ ଅବସରକାଳୀନ ପେନ୍ସନ୍ ଦିଆଯାଉ। ଦ୍ୱିତୀୟ ଦାବି ହେଲା ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ କାର୍ଯ୍ୟକାରୀ କରାଯାଉ। ଏ ବାବଦରେ ଆମ ସଂଗଠନ ତରଫରୁ ଆମେ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସେକ୍ରେଟାରୀ, ଆଇନ ଫେୟାର ଡାଇରେକ୍ଟର ସମସ୍ତଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ବାଇ ସାଇଟିଂ ଦିସ୍ ଟୁ ଡିମାଣ୍ଡ, କିନ୍ତୁ ସେ ତାର କିଛି ରିପ୍ଲାଏ ମିଳିଲାନି। ପୁଣି ସେପ୍ଟେମ୍ବର ମାସରେ ଆଉ ଗୋଟେ ରିମାଇଣ୍ଡର ବି ଦେଲୁ ଯେ ଆମର ଯେଉଁ ଦାବି କରିଥିଲୁ କ'ଣ ହେଲା, ସରକାର ବି ସେ କଥା ବି କିଛି ବୁଝିଲେନି। ସେଇ ଦୁଇ ଘଟଣାକୁ ପ୍ରୋଟେଷ୍ଟ କରି ଆଜି ଆମେ ଗୋଟିଏ ଦିନ ଗଣଧାରଣା ଦେଉଛୁ। ଆମର ଏଇ ଦୁଇ ପ୍ରମୁଖ ଦାବିକୁ ସରକାର ନିକଟରେ ପହଞ୍ଚିବା ପାଇଁ ସରକାର ମଧ୍ୟ ଆମେ ଚାହୁଁଛୁ, ସରକାର ଏଇଟାକୁ ଫୁଲଫିଲ୍ କରନ୍ତୁ, ପୂରଣ କରନ୍ତୁ। କାରଣ ଆମେ ଚାହୁଁଛୁ, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ସୁଦ୍ଧା 20 ରାଜ୍ୟ ଭାରତବର୍ଷରେ ସାମ୍ବାଦିକ ପେନ୍ସନ୍ ଲାଗୁ କରିସାରିଲେଣି, ତେଣୁ ଆମ ରାଜ୍ୟ ସରକାର କିଛି ପଦକ୍ଷେପ ଆଗତି ନେଲେନି। ଦ୍ୱିତୀୟରେ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁଟା ଆପଣଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟର୍ସ 2017 ଗୌରୀ ଲଙ୍କେଶଙ୍କର ମର୍ଡ଼ର କେସ୍ ପରେ ଦିଆଗଲା ଯେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସେମାନେ ଦେ ୱିଲ୍ ଇମ୍ପ୍ଲିମେଣ୍ଟ ଦେୟାର ଓନ୍ ଜର୍ଣ୍ଣାଲିଷ୍ଟ ସିକ୍ୟୁରିଟି ଆକ୍ଟ। ଆଜ୍ ଅନ୍ ଡେଟ୍ ଆପଣଙ୍କ ଆଉଟ୍ ଇନଫର୍ମେସନ୍ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ 37 ରିପୋର୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ କହିଲା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ନିଜର ଜର୍ଣ୍ଣାଲିଷ୍ଟ ସିକ୍ୟୁରିଟି ଆକ୍ଟ କରନ୍ତୁ। ଆଜ୍ ଅନ୍ ଡେଟ୍ ଓନ୍ଲି ମହାରାଷ୍ଟ୍ର ଇଜ୍ ଦ ଓନ୍ଲି କଣ୍ଟ୍ରି ଦେ ହାଭ୍ ଇମ୍ପ୍ଲିମେଣ୍ଟେଡ୍ ଦି ଜର୍ଣ୍ଣାଲିଷ୍ଟ ସିକ୍ୟୁରିଟି ଆକ୍ଟ। ଦେୟାର ଆଫ୍ଟର 36 ମଧ୍ୟପ୍ରଦେଶ, ଗୋଆ ରିସେଣ୍ଟଲି ଦେ ହାଭ୍ ଇମ୍ପ୍ଲିମେଣ୍ଟେଡ୍ ଜର୍ଣ୍ଣାଲିଷ୍ଟ ସିକ୍ୟୁରିଟି ଆକ୍ଟ। ତେଣୁ ଆମେ ରାଜ୍ୟ ସରକାରକୁ କହୁଛୁ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସେମାନେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପାଳନ କରନ୍ତୁ, ଯାହାଦ୍ୱାରା କି ସାମ୍ବାଦିକମାନେ ସ୍ୱଚ୍ଛ ଭାବେ ନିଜର କାର୍ଯ୍ୟ ନିର୍ବାହ କରିପାରିବେ। ପ୍ରଦୀପ୍ତ କିଶୋର ଚୌଧୁରୀ, ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ଏକ୍ଜାକ୍ଟଲି 2 ଦାବି ନେଇ ଗଭର୍ଣ୍ଣମେଣ୍ଟ ପାଖରେ ଦାବି ଉପସ୍ଥାପନ କରୁଛୁ। ପ୍ରଥମଟି ହେଲା ସାମ୍ବାଦିକ ସୁରକ୍ଷା ଆଇନଟା ଇମ୍ପ୍ଲିମେଣ୍ଟ କରିବା ଓଡ଼ିଶାରେ, ଆଉ ସେକେଣ୍ଡ ହେଉଛି ପେନ୍ସନ୍ ଟୁ ଜର୍ଣ୍ଣାଲିଷ୍ଟ। ଆମେ ପ୍ରଥମ ପର୍ଯ୍ୟାୟରେ ଆସୁଛୁ ଯେ ଯେତେବେଳେ ଗୌରୀ ଲଙ୍କେଶଙ୍କର ହତ୍ୟା ହେଲା କର୍ଣ୍ଣାଟକରେ, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୋମ୍ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର ବାହାର କଲା ଯେ ଅଲ୍ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆର୍ ମାନେ ଇମ୍ପୋଜ୍ ଟୁ ଇମ୍ପ୍ଲିମେଣ୍ଟ ଜର୍ଣ୍ଣାଲିଷ୍ଟ ସିକ୍ୟୁରିଟି ଆକ୍ଟ। ଇଟ୍ ଇଜ୍ ଅନଫର୍ଚୁନେଟ୍ ମୁମ୍ବାଇ ଏପର୍ଯ୍ୟନ୍ତ ସଠିକ୍ ଭାବରେ ମହାରାଷ୍ଟ୍ର କାର୍ଯ୍ୟ କରୁଥିବା ସମୟରେ ଅଲଗା 2 ଷ୍ଟେଟ୍ରେ ଏପର୍ଯ୍ୟନ୍ତ ପ୍ରୋସେସିଂରେ ଅଛି, କିନ୍ତୁ ଅନ୍ୟ କୌଣସି ଷ୍ଟେଟ୍ ଲାଗୁ କରିନାହାନ୍ତି। ଯେତେବେଳେ ୱାର୍କିଂ ଜର୍ଣ୍ଣାଲିଷ୍ଟମାନେ ବିଭିନ୍ନ ସମୟରେ ପଲିଟିକାଲ୍ ଆଗୋନିର ଶିକାର ହେଉଛନ୍ତି, ବିଭିନ୍ନ ସମୟରେ କର୍ପୋରେଟ୍ ହାଉସ୍ ଯେଉଁଠି ଜଙ୍କର ଇଲିଗାଲିଟିଜ୍ କରୁଛନ୍ତି, ସେଠିକି ଗଲାବେଳକୁ ସମ୍ବାଦ ସଂଗ୍ରହ ପାଇଁ ସେଠି ମଧ୍ୟ ଗୁଣ୍ଡାମାନଙ୍କର ଶିକାର ହେଉଛନ୍ତି, ବିଭିନ୍ନ ସମୟରେ ଦେ ଆର୍ ଫେସିଂ ମେନି ଅଡ୍ସ, ଏମିତିକି ଡିପାର୍ଟମେଣ୍ଟାଲ ପୋଲିସ ମଧ୍ୟ ଅତ୍ୟାଚାରିତ କରୁଛି ସାମ୍ବାଦିକମାନଙ୍କୁ। ଏସବୁ କ୍ଷେତ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ସାମ୍ବାଦିକମାନେ ସ୍ପେଶାଲ କୋର୍ଟ ଏଷ୍ଟାବ୍ଲିଶ କରିବା ଏବଂ ସ୍ପେଶାଲ ଆଇନ ଇମ୍ପ୍ଲିମେଣ୍ଟ କରିବା ଫେଲ୍ୟୁଅର୍ ହେଇଛି ଓଡ଼ିଶାରେ, ଯେଉଁଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜି ରିପୋର୍ଟର ଆମେ ଡିମାଣ୍ଡ କରୁଛୁ। ସେକେଣ୍ଡ ହେଉଛି ଆପଣଙ୍କର ପେନ୍ସନ୍, ଗଭର୍ଣ୍ଣମେଣ୍ଟ ଭାରତ ସରକାରର 20 ଷ୍ଟେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ସନ୍ ଯୋଜନା ଆରମ୍ଭ କରିସାରିଛି। 15-25 ହଜାରରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ବିଭିନ୍ନ ଷ୍ଟେଟ୍ରେ ଦିଆଯାଉଛି, ଏମିତିକି ୱେଷ୍ଟବେଙ୍ଗଲ, ଗୋଆ ଇତ୍ୟାଦି ପେମେଣ୍ଟ କରିଚାଲିଛନ୍ତି ପେନ୍ସନ୍। ଏଠି ଓଡ଼ିଶାରେ ଆମର ସାମ୍ବାଦିକମାନେ ଦୀର୍ଘ 30-40 ବର୍ଷ ସାମ୍ବାଦିକତା କରିବା ପରେ ଯେତେବେଳେ ଅବସର ନେଉଛନ୍ତି, ସେତେବେଳେ ସେମାନେ ଦେ ଆର୍ ମେଣ୍ଟେନିଂ ଏ ଭେରି ମୋନୋଟୋନସ୍ କାଓଟିକ୍ ଲାଇଫ୍, ଫାଇନାନ୍ସିଆଲ କ୍ରାଇସିସ୍, ସୋସିଆଲ ହାଜାର୍ଡ଼ସ୍, ଏସବୁକୁ ଫେସ୍ କରିବା ପାଇଁ ଅନ୍ତତଃ ଗଭର୍ଣ୍ଣମେଣ୍ଟ ଯେତେବେଳେ ଅନ୍ୟ ସମସ୍ତଙ୍କୁ ପେନ୍ସନ୍ ଦେଉଛି, ସେତେବେଳେ ସାମ୍ବାଦିକମାନଙ୍କର ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ।